ସାର୍ ସନି ଲିଓନ୍ ଆସିଛନ୍ତି ତାଙ୍କ ସାଙ୍ଗରେ ତାଙ୍କ ନଙ୍ଗୁଡ଼ା ବଡିଗାର୍ଡ ଗୁଡ଼ା ବି ଅଛନ୍ତି। ଏଟା ହସ୍ପିଟାଲଟା ଅୟ ନୁହେଁ, ଚାଲନ୍ତୁ। ଆଉ ସନି ମ୍ୟାଡ଼ାମ୍ ସବୁ ଠିକ୍ଠାକ୍ ତ? ଆଉ ସବୁ କେମିତି କ'ଣ ଚାଲିଛି? ଆଉ ତ ସେକେଣ୍ଡ ସନି ବି ଆସିଗଲାଣି। ପାଳ ନା, ମୁଁ ଆପଣଙ୍କ ଭିଡ଼ିଓର ବହୁତ ବହୁତ ବଡ଼ ଫ୍ୟାନ୍। ଇଏ କିନ୍ତୁ ନୁହେଁ। ଥ୍ୟାଙ୍କ ୟୁ। ମୁଁ ତ ଯାହା ଦେଖୁଛି ନୁଙ୍ଗୁଡ଼ା ଏଠୁ ଛାଡ଼ିକି ଯିବନି, କିଛି କରତେ ପଡ଼ିବ। ହେଇ ଖାଲି ସନି ଲିଓନ୍ ଆସିଗଲା ବୋଲିକି ଠିଆ ହେଇକି ଏଠି ଠିଆ, ମୁଁ ଡାକିଲେ କାହାରି ଦେଖା ମିଳିବନି। ରା ଦଳ କାଢ଼ ହେଇছে। ହଁ ଏବେ କୁହ କ'ଣ ହେଇଛି? ସାର୍ ସେ ଷ୍ଟେଜ୍ ଉପରେ ଥେଇ ଥେଇ ହିଁ ନାଚୁଥିଲେ। କ'ଣ ହେଲା ଗୋଡ଼ଟା ବଙ୍କିକି ଉଲ୍ଟାଟେ ପଡ଼ିଲେ। ହଁ ସେୟା ହେଇଛି। ମୋ ଭାଇ ଟୁଙ୍ଗୁରୁ ବେଳକୁ ଦେଖି ନେଇଛି ବୋଧେ। ଏଇଟା ଏଇଠି ବାନ୍ଧିଦେଲି, ପୁଣି ଖୋଲିକି ନାଚିତେ ପଡ଼ିଯିବୁନି ହେଲା। କି ବାବାରେ କି ଡାକ୍ତର, ଏ ଡାକ୍ତରଟା ନାଁ କିସ? ମ୍ୟାଡ଼ାମ୍ ଟୁଙ୍ଗୁରୁ ଭାଇ ନୁଙ୍ଗୁରୁ ଭୋଳ। ୟା ସାଙ୍ଗରେ ମୋର ଗୋଟେ ପର୍ସନାଲ ମିଟିଂ ଫିକ୍ସ କର। ଆଉ ଟୁଙ୍ଗୁରୁ ଭାଇ ତୋର କ'ଣ ହେଇଛି? ପୁରା ଚୁପଚାପଟା ବଇଛୁ। ହଁ ତୋର କ'ଣ ଅଛି କହ? ଏକାବେଳକେ ସନି ଲିଓନ୍। ଆରେ ହାଣ୍ଡିଆ ମହୁଲି ମାଜା କ'ଣ ନେବେ? ମାଜା ବୋତଲ ଗୋଟେ ନେଇକି ଆ, ଯା। ଏଇଠି ସାର୍ ନିଅନ୍ତୁ। ଏଟା ପାଗଳଟା ନା କ'ଣ, ସବୁ ଢାଳି ଦେଉଛି ତଳେ। କିସ ହେଇଯିବେ? ଆଲୋ ଆଲୋ ଇଏ କ'ଣ କରୁଛି ବେ? ଆରେ ବାପରେ ଇଏ ତ ହଲତେ ନାଗିଲାଣି, ମାନେ ତୁମେ ଝିଲତେ ନାଗିଲାଣି। ହଁ ୟାର ପକ୍କା ସେଇ ଦୋଷ ହିଁ ଅଛି। ହାଇ ନଙ୍ଗୁରୁ। ହଉ ବାସି ପାଡ଼। କଥା ହେଉଛି ମୋ ଭାଇ ଟୁଙ୍ଗୁରୁ ଭୋଳ ଖେଳ କରିକି ରେଳ ଚଢ଼ିଦେଲା। ତୁମେ ବି ମୋ ପାଇଁ କିଛି କର, କି ଆମେ ବି ଟିକେ ଭାଇରାଲ୍ ହେଇଯିବା। ଆଉ How sweet. This is a good idea. Oh no!